ନହେଲେ ଦେଖିଲେ କହିବେ ମୋ ନାଁରେ ଫୁସୁରୁ ଫାସୁରୁ ହଉ। ଦିନ ଆସି 12ଟା ହେଲାଣି କାହିଁ ତ କେହି ଡାକୁନାହାନ୍ତି ଭୋଜି ଖାଇବା ପାଇଁ। କାର୍ଡଟେ ଦେଇକି ପଳେଇଲେ ସଇଲା ଆଉ। କାହିଁ କୁଆଡେ ଗଲେ କେହି ଡାକୁନାହାନ୍ତି କଣ ପାଇଁ ତ କେହି ଆସୁନାହାନ୍ତି। ସକାଳୁ 6 ଥର ବେଲ ବାଜିଲାଣି। 6 ଥର ଗଲା ବେଳକୁ କିଏ କ୍ଷୀର ଆଣୁଛି, କିଏ ପେପର ଆଣୁଛି, କିଏ କାର୍ଡ ଦଉଛି। ଆରେ କାର୍ଡ ତ ଦଉଛ ଟିକେ ଡାକି ତ ଆସ ପୁଣି। ବିବେକ ଆକୁ ଡାକି ଆଇଲେନି କି ଭୋଜି ଖାଇବାକୁ। ହଁ ରାତି ବାହାଘର ହେଲେ କଣ ହେଲା, ଏଇନା ଡାକି ଆଇବେନି। ଏବେ ସିନା ଥରେ ଡାକି ଆସିବେ, ପୁଣି ରାତିରେ ଥରେ ଡାକି ଆସିବେ, ପୁଣି ଭୋଜି ବଳେଇଲା ଆଉ ଥରେ ଡାକି ଆସିବେ, 3 ଥର ଡାକି ଆସିବା କଥା। କାର୍ଡ ଦେଇକି ପଳେଇଛନ୍ତି। ମୋ ବାହାଘରକୁ କେତେ ଥର ଆମ ଘର ଲୋକ ଯାଇଥିଲେ ଡାକି? 8 ଥର। ବାହାଘର ଠିକ ହେଇନଥିଲା ଥରେ, ନିର୍ବନ୍ଧ ଠିକ ହେଇଗଲା ଥରେ, ବାହାଘର ଦିନ ଥରେ, ବାହାଘର ରାତିରେ ଥରେ, ବାହାଘର ଘଣ୍ଟାକୁ ଥରେ। ଆମର ତ ସବୁଦିନ ଡାକନ୍ତି, ଆମର ଦିନକୁ 8 ଥର ଡାକନ୍ତି। ଆରେ କାହିଁ ବିବେକ ଜାଣିନାହାନ୍ତି ଆଉ। ଚଳିଥିଲେ ସିନା ହେଇଥାନ୍ତା, ବିବେକ ଜାଣିନାହାନ୍ତି। ଯା ଭାରି ଯା ଭାଇ, ନହେଲେ ଦେଖିଲେ କହିବେ ମୋ ନାଁରେ ଫୁସୁରୁ ଫାସୁରୁ ହଉଛନ୍ତି। ହ୍ୟାଲୋ, ହଁ ନାଇଁ ଆଜି ଆମର ରୋଷେଇ କିଛି ହବନି। ଏଇ ଆମ ଘର ଆଗ ସାମ୍ନାରେ ବାହାଘର ତ ହେଇ ତ ଆସିଲେନି ଆଉ ଏଇ ସକାଶେ ଆମର ମନା କରିଛନ୍ତି ଭୋଜି। ହଁ ଯିବୁ। ହଉ ଡାକିଦେଲା, ଆଜି ରାତିର ଖାଇବାଟା ବନ୍ଦ।